ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିବାହ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରଠାରୁ କେତେ ଦୂରରେ ଆପଣଙ୍କର ବିବାହ ହେବ, ଘରର କେଉଁ ଦିଗରେ ଆପଣଙ୍କର ବିବାହ ହେବ, ଆପଣଙ୍କୁ କିପରି ଜୀବନସାଥୀ ମିଳିବ, ଜୀବନସାଥୀର ପ୍ରଫେସନ୍ କ'ଣ ଥିବ, କ୍ୟାରିୟର କ'ଣ ଥିବ, ରିଚ୍ ଥିବ କି ଦାରିଦ୍ର୍ୟର ସୀମାରେଖା ତଳେ ଥିବ, ଦେଖିବାକୁ କିପରି ହେଇଥିବ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ଜୀବନସାଥୀ ବିଷୟରେ ଜାଣିବା ପାଇଁ ଉତ୍ସୁକତା ମଧ୍ୟରେ ରହିଥାନ୍ତି। ତେଣୁ ଆଜିର ବିଷୟବସ୍ତୁ, ଆପଣଙ୍କ ଘରଠାରୁ କେତେ ଦୂରରେ ହେବ ଆପଣଙ୍କର ବିବାହ ଏବଂ କେଉଁ ଦିଗରେ ହେବ ଆପଣଙ୍କ ବିବାହ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆଜି ଏ ବିଷୟରେ ଆଲୋଚନା ଦେଖିବାକୁ ପଡ଼ିବ ଯେ କ'ଣ ରହିଛି ଗ୍ରହମାନଙ୍କର ସ୍ଥିତି, କେଉଁ ପ୍ରକାରର ଗ୍ରହ ଅବସ୍ଥିତିରେ କେତେ ଦୂରରେ ବିବାହ ହୁଏ ଏବଂ କେଉଁ ଦିଗରେ ବିବାହ ହୁଏ, ସେ ସମସ୍ତ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମ ଜାତକ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହିତ ଜଡ଼ିତ ହୋଇ ବିଚାର କରିବାକୁ ଚାହୁଁଛନ୍ତି, ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଘରର ବାସ୍ତୁ ଦେଖିବାକୁ ଚାହୁଁଛନ୍ତି, ନୂଆ ବାସ୍ତୁ ଭାଗ ନେବାକୁ ଚାହୁଁଛନ୍ତି, ଆର୍କିଟେକ୍ଚର ପ୍ଲାନ୍ ଯୁକ୍ତ ବାସ୍ତୁ ଡିଜାଇନ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଏବଂ ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ଆରମ୍ଭ ହୋଇସାରିଛି। ଆଡ଼ମିସନ୍ କରିବେ, କ୍ଲାସେସ୍ କରିବେ ଏବଂ ଯାହା ରେଜିଷ୍ଟ୍ରେସନ ଚାର୍ଜେସ୍ ରହିଛି ତାହା ପେମେଣ୍ଟ କରିବେ। ଅନଲାଇନ୍ କ୍ଲାସ୍ କରି ଜ୍ୟୋତିଷକୁ ନିଜର ପ୍ରଫେସନ୍ ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଜନ୍ମକୁଣ୍ଡଳୀର ସପ୍ତମ ଭାବ ବିବାହ ବା ପାର୍ଟନରସିପ୍ର ହାଉସ୍। ସପ୍ତମ ଭାବରୁ ଆପଣଙ୍କର କିପରି ସ୍ୱାମୀ ମିଳିବ, ଆପଣଙ୍କୁ କିପରି ସ୍ତ୍ରୀ ମିଳିବ, ଆପଣଙ୍କର କେଉଁ ଦିଗରେ ବିବାହ ହେବ, ସେ ସମସ୍ତ ବିଷୟରେ ଆମେ ଯଦି ଗୋଟିଏ ବ୍ୟକ୍ତିର ଜନ୍ମକୁଣ୍ଡଳୀର ସପ୍ତମ ଭାବକୁ ପ୍ରଥମ ଦେଖିବା, ତେବେ ବ୍ୟକ୍ତି ବିଶେଷର ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ଅନେକ କିଛି ପ୍ରାପ୍ତ ହେବାର ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ସପ୍ତମ ଭାବର ଭାବ ସ୍ୱାମୀ କିଏ, ସପ୍ତମ ଭାବରେ କେଉଁ ଗ୍ରହ ଅଛନ୍ତି, ସପ୍ତମ ଭାବ ପ୍ରତି କେଉଁ ଗ୍ରହଙ୍କ ଦୃଷ୍ଟି ରହୁଛି, ସପ୍ତମ ଭାବାଧିପ ଗ୍ରହ କେଉଁ ଗ୍ରହଙ୍କ ସଂଯୁକ୍ତରେ ଅଛନ୍ତି, ସପ୍ତମ ଭାବାଧିପ ଗ୍ରହ କେଉଁ ଭାବରେ ଅଛନ୍ତି, ଏସବୁ ବୈବାହିକ ଜୀବନ ବିଷୟରେ ବିଚାର କରିବା ସମୟରେ ଦେଖିବାର ଆବଶ୍ୟକତା ରହିଛି। ସାଧାରଣ ମତେ ଜ୍ୟୋତିଷ ଶାସ୍ତ୍ରର ବିଚାର ଅନୁସାରେ ମେଷ, ସିଂହ, ଧନୁ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନ ହୋଇଥାଏ ଏବଂ ସପ୍ତମ ସ୍ଥାନରେ ଯଦି ରବି, ଶୁକ୍ର ଏ ଦୁଇଟି ଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କର ବିବାହ ପୂର୍ବ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କିମ୍ବା ଉତ୍ତର ପୂର୍ବ ଦିଗରେ ସମ୍ପାଦିତ ହୋଇଥାଏ। ସେଭଳି ଭାବରେ ବୃଷ, କନ୍ୟା, ମକର ଯଦି ଆପଣଙ୍କ ଜନ୍ମଜାତକରେ 7 ନମ୍ବର ଘର ହେଇଥାଏ ଓ ଚନ୍ଦ୍ର, ଶନି ଯଦି ଆପଣଙ୍କର ଜାତକର ସପ୍ତମରେ ଥାନ୍ତି, ତେବେ ଦକ୍ଷିଣ ଦିଗ, ପଶ୍ଚିମ ଦିଗରେ ଆପଣଙ୍କର ବିବାହ ସମ୍ପାଦିତ ହେଇଥାଏ। ଯଦି କର୍କଟ, ବିଛା ଏବଂ ମୀନ ଏ ତିନୋଟି ଜଳରାଶି ତତ୍ଵର ରାଶି, ତେଣୁ କର୍କଟ, ବିଛା ଓ ମୀନ ଯଦି ଆପଣଙ୍କ ଜନ୍ମଜାତକର ସେଭେନ୍ଥ ହାଉସ୍ ହେଇଥାଏ ଏବଂ ବିଶେଷ କରି ସପ୍ତମରେ ଆପଣଙ୍କର ବୁଧ, ବୃହସ୍ପତି ଅବସ୍ଥାନ କରିଥାନ୍ତି, ତେବେ ଉତ୍ତର ଦିଗରେ ବିବାହ ହେବାର ଯୋଗ ସୃଷ୍ଟି ହେଇଥାଏ। ଯଦି ସପ୍ତମ ଗୃହରେ କୌଣସି ଗ୍ରହ ନଥାନ୍ତି, ତେବେ ସପ୍ତମ ଗୃହକୁ ଦେଖୁଥିବା ଗ୍ରହଙ୍କର ଦିଗ ଅନୁସାରେ ବିବାହ ସମ୍ପାଦିତ ହେଇଥାଏ। ସପ୍ତମ ସ୍ଥାନ ବୃଷ, ସିଂହ, ବିଛା, କୁମ୍ଭ ହେଲେ ଘରଠାରୁ 90 କିଲୋମିଟର ଦୂରରେ ବିବାହ ହୋଇଥାଏ। ଯଦି ସପ୍ତମ ସ୍ଥାନରେ ଚନ୍ଦ୍ର, ଶୁକ୍ର, ଗୁରୁ ଥାନ୍ତି, ତେବେ ଗୃହ ନିକଟରେ ବିବାହ ହୋଇଥାଏ। ଯଦି ସପ୍ତମ ଭାବ ଚରରାଶି ମେଷ, କର୍କଟ, ତୁଳା, ମକର ହୁଏ, ତେବେ 200 କିଲୋମିଟର ଭିତରେ ଆପଣଙ୍କର ବିବାହ ହୋଇଥାଏ। ଯଦି ସପ୍ତମ ଭାବ ଦୁଇ ସ୍ୱଭାବ ରାଶିଗତ ହୁଏ, ଯଥା ମିଥୁନ, କନ୍ୟା, ଧନୁ, ମୀନ, ତେବେ ଘରଠାରୁ 80 କିଲୋମିଟର ଦୂରରେ ଆପଣଙ୍କର ବିବାହ ସମ୍ପାଦିତ ହୋଇଥାଏ। ଯଦି ସପ୍ତମ ଭାବରେ ବା ଭାବ ଗ୍ରହ ସପ୍ତମରୁ ଦ୍ୱାଦଶ ଗୃହ ମଧ୍ୟରେ ଥାଏ, ତେବେ ଆପଣଙ୍କର ବିବାହ ବିଦେଶରେ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ବିବାହ ସମୟରେ ଜାତକ ମେଳ କରିବା, ଜାତକ ବିଚାର କରିବା ଏବଂ ବିଳମ୍ବ ବିବାହର କାରଣ, ଯେଉଁ ପିଲାମାନଙ୍କର ବିବାହ ବୟସ ଉପନୀତ ହେଇସାରିଛି କିନ୍ତୁ ସେମାନଙ୍କର ବିବାହ ସମ୍ପାଦିତ ହେଇପାରୁନାହିଁ, ସେମାନେ ନିଶ୍ଚିତ ଭାବରେ ନିଜର ଜନ୍ମ ଜାତକ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ଜନ୍ମ ଜାତକରେ, ଦର୍ଶକ ବନ୍ଧୁ, କିଛି ଗ୍ରହଙ୍କ ଦୋଷ ଦ୍ୱାରା, କିଛି ଗ୍ରହଙ୍କ ପ୍ରଭାବ ଦ୍ୱାରା ବିବାହରେ ବିଳମ୍ବ ଘଟିଥାଏ। ତେଣୁ ବିଳମ୍ବ ବିବାହ ଯେଉଁମାନଙ୍କର ହେଉଛି, ସେମାନେ ନିଜ ଜାତକ ବିଚାର କରି ନେବା ଆବଶ୍ୟକ ରହିଛି। ଯେଉଁମାନଙ୍କର ବିବାହ ବୟସ ଉପନୀତ, ସେମାନଙ୍କର ବିବାହ ପାଇଁ ଯଦି ସେମାନଙ୍କର ଅଭିଭାବକ କୌଣସି ପ୍ରସ୍ତାବ ଖୋଜୁଥାନ୍ତି, ତେବେ ଜାତକ ମେଳ କରିବା ପୂର୍ବରୁ ଜାତକ ବିଚାର କରି ଦେଖନ୍ତୁ, ଆପଣଙ୍କ ପିଲା ପାଇଁ କେଉଁ ପ୍ରକାରର ପାର୍ଟନରସିପ୍ ପ୍ରାପ୍ତିର ଯୋଗ ରହିଛି, କେଉଁ ଦିଗରେ ପ୍ରାପ୍ତିର ଯୋଗ ରହିଛି, ପିଲା କ'ଣ କରୁଥିବ, ସମସ୍ତ ବିଷୟରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।